ଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ, ଯେଉଁଠି ଆମେ ଭରସା ବିଶ୍ୱାସ ରଖି ଡାକ୍ତର ପାଖକୁ ଯାଇଥାଉ, ସବୁକିଛି ଆମର ପଇସା ଦେଇସାରିଲା ପରେ ତାଙ୍କ ଉପରେ ଭରସା ରଖିଥାଉ କେଉଁଠି ଆମ ପେସେଣ୍ଟ ଭଲ ହୋଇଯିବ। କିନ୍ତୁ ସେ ଡାକ୍ତର ଯେ ଦିନେ ଦେବତାରୁ ଦାନବ ପାଲଟି ଯାଆନ୍ତି, ସେଟା ଆପଣମାନେ କେବେ ବି ଭାବିନଥିବେ। ସେ ଡାକ୍ତର ହିଁ ପେସେଣ୍ଟ ସହିତ, ରୋଗୀ ସହିତ ଏମିତି ଅକାଣ୍ଡ କରିଥାନ୍ତି ଯେଉଁଟା ଆପଣ ଶୁଣିଲେ ସ୍ତବ୍ଧ ହୋଇଯିବେ। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ଇନ୍ଦୋରରେ। ଜଣେ ରୋଗୀ, ଜଣେ ୟଙ୍ଗ ଲେଡ଼ି, ତାଙ୍କର ଦେହ ଖରାପ ହୋଇଥିବାରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ କରାଯାଇଥିଲା। ତ ସେଇଟା ପର୍ସନାଲ ହସ୍ପିଟାଲ ଥିଲା ତାଙ୍କର, ମାନେ ପ୍ରାଇଭେଟ ହସ୍ପିଟାଲ ଥିଲା। ତ ହସ୍ପିଟାଲକୁ ନିଆଯାଇଥିଲା, ନିଆ ହେଲା ପରେ ତାଙ୍କୁ ସେଠି ଆଡ଼ମିସନ କରାଯାଇଥିଲା। ସେ ସେଠି 2-3 ଦିନ ରହିଥିଲେ, ତାଙ୍କୁ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥିଲା। କୌଣସି କାରଣରୁ ତାଙ୍କ ଦେହ ଖରାପ ହୋଇଥିଲା, ତାଙ୍କ ଫ୍ୟାମିଲି ଲୋକ ମଧ୍ୟ ଯାଇଥିଲେ, କିନ୍ତୁ ରାତିରେ ସେ ଏକୁଟିଆ ରହିବା ପାଇଁ ତ ଡକ୍ଟର ତାଙ୍କୁ କହିଥିଲେ। ତାପରେ ନିଜେ ଡାକ୍ତର ଯିଏ, ସିଏ ହିଁ ରୋଗୀକୁ ନିଶା ଔଷଧ ଦେଇଥିଲେ। ନିଶା ଔଷଧ ଦେଇସାରିଲା ପରେ ସେ ଶୋଇଯାଇଥିଲେ। ଶୋଇଗଲା ପରେ ହିଁ ଇଏ ତାଙ୍କର କାଳକାରଖାନା ଆରମ୍ଭ କରିଥିଲେ ବା ଦୁଷ୍କର୍ମ କରିଥିଲେ ଝିଅଙ୍କ ସହିତ। ତ ଯେତେବେଳେ ସେନ୍ସ ଆସିଥିଲା ଯୁବତୀ ଜଣଙ୍କର, ତ ସେତେବେଳେ ସିଏ ହିଁ ଜାଣିପାରିଥିଲେ ସବୁ କଥା। ଜାଣିଲା ପରେ ହିଁ ସେ ସବୁ କଥା ଜଣେଇଥିଲେ ତାଙ୍କର ଘର ଲୋକଙ୍କୁ ବା ପରିବାର ଲୋକଙ୍କୁ। ପରିବାର ଲୋକ ତାପରେ ହିଁ ଆକ୍ସନ୍ ନେଇଥିଲେ ଡାକ୍ତରଙ୍କ ଉପରେ। ତ ଏଇଠି କଥା ଉଠୁଛି ଯେ ବର୍ତ୍ତମାନ ଯେଉଁ କରୋନା ସମୟରେ, ଲକଡାଉନ୍ ସମୟରେ ସମସ୍ତ ପ୍ରାଇଭେଟ ହସ୍ପିଟାଲକୁ ବନ୍ଦ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ବା ଯେଉଁଟା ଆମର ରହିଛି ଇନ୍ଦୋରରେ, ସବୁ ଇନ୍ଦୋରର ସରକାର ତ ବନ୍ଦ କରିବା ପାଇଁ ନିଷ୍ପତ୍ତି ଦେଇସାରିଲା ପରେ କେମିତି ଖୋଲିଥିଲା ପ୍ରାଇଭେଟ ହସ୍ପିଟାଲ, କେମିତି ଡାକ୍ତର ସେଠାରେ ରୋଗୀଙ୍କୁ ଚିକିତ୍ସା କରାଉଥିଲେ। ତ ରୋଗୀଙ୍କୁ ଚିକିତ୍ସା କରାଇବା ଆଳରେ ପୁଣି ନିଶା ଔଷଧ ଦେଇ ଯୁବତୀକୁ ଦୁଷ୍କର୍ମ କରିବା, କେତେ ବଡ଼ ଖରାପ କଥା। ନିଜେ ଡାକ୍ତର ଯେଉଁ ରକ୍ଷକ, ଜଣେ ଭକ୍ଷକ ସାଜିବ ତ କେବେ ଭାବି ବି ହେବନି। ପୁଣି ଡାକ୍ତର ଯାହାକୁ ଆମେ ଦ୍ୱିତୀୟ ଭଗବାନ ହିଁ କହିଥାଉ, ତ ଏମିତି କେବେ ବିଶ୍ୱାସ ବି କରିହେଉନି ଯେ ରୋଗୀଙ୍କ ସହିତ, ରୋଗୀଙ୍କୁ ଆମେ ଛାଡ଼ିଥାଉ ଡାକ୍ତରଙ୍କ ଭରସାରେ। ତ ଭରସା ହିଁ ସେମାନେ ବୁଡ଼େଇ ଚଉଛନ୍ତି ଡାକ୍ତର, କେବଳ ଡାକ୍ତର କଥା ଆମେ କହିପାରିବାନି ସବୁଆଡ଼େ। ଯେଉଁଠି କାଲି ଆପଣ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ ନିଜ ବାପା ହିଁ ଦୁଷ୍କର୍ମ କରିଛି ଝିଅ ସହିତ। ପୁଣି ଆପଣ ପୋଲିସ ଷ୍ଟେସନ ଯାଆନ୍ତୁ, ଖୁଦ୍ ପୋଲିସ ହିଁ ଏଇ କିଛି ଦିନ ଭିତରେ ଆପଣ ଦେଖିଥିବେ ଭୁବନେଶ୍ୱର ପୋଲିସ କେମିତି ଚିଟିଂ କରିଛନ୍ତି। ତ ଆପଣ ଏମିତି ବହୁତ ଘଟଣା ଏମିତି ଦେଖୁଥିବେ ଦୁନିଆରେ। ଆମେ କାହାକୁ ଭରସା କରିବା? ନିଜ ଘରେ ଗୋଟେ ଝିଅ ସୁରକ୍ଷିତ ନାହିଁ, ବାହାରେ ସୁରକ୍ଷିତ ନାହିଁ, ଡାକ୍ତରଖାନାରେ ସୁରକ୍ଷିତ ନାହିଁ। ତ ଏମିତି କେତେ ଦିନ ଆମ ସମାଜରେ ଏମିତି ଘଟଣା ଘଟି ଚାଲିବ? ତାହାର ସମାଧାନ କ'ଣ? ଯଦି ଆପଣଙ୍କ ପାଖରେ କିଛି ସମାଧାନ ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯଦି ଆପଣ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।